ସକାଳୁ ସବୁବେଳେ ଗହଳ ଚହଳ ବଜାର। ଏମିତିରେ ବି ଗାଁ ଗଣ୍ଡାର ଛକ ବଜାରରେ ସକାଳ ସନ୍ଧ୍ୟାରେ ଭିଡ଼ ଖୁବ୍ ଜମିଥାଏ। ହେଲେ ସେଦିନର ଭିଡ଼ଟା କିଛି ଅଲଗା ପ୍ରକାର ଥିଲା। ଚାରିଆଡ଼େ ଚାପା ଗୁଞ୍ଜରଣ ଖେଳି ଯାଉଥାଏ। ଲୋକଙ୍କ ଭିତରେ ଫୁଟୁର ଫାଟର। ଗୋଟେ ଜାଗାରେ ଘେରିଥାନ୍ତି କିଛି ଲୋକ। କଥା କ'ଣ ଯାଇ ବୁଝିବାକୁ ସେଠି ହାଜର ହୋଇଗଲା ମାନସ। କ'ଣ ହୋଇଛି ଯେ ଏଠି ଏତେ ଭିଡ଼? ଭିଡ଼ ଭିତରେ କିଏ ଜଣେ କହି ପକାଇଲା, ପେପରରେ ବାହାରିଛି, ପେପରରେ ବାହାରିଛି। ଆରେ କିଏ? ତାର କ'ଣ ହୋଇଛି କି? ଆଉ ଜଣେ କହି ପକାଇଲା, ଆରେ ଅଙ୍କିତ ବାବୁଙ୍କ ପୁଅ। ଆରେ ସ୍ୱାଗତ, ତାର କ'ଣ ହୋଇଛି ଯେ? ନାଇଁ ମ, ତାର କାହିଁ କିଛି ହେବ, ଖାଲି କ'ଣ ଗୋଟେ କଳା କାରନାମା କରିଛି। ପେପରଟା ଭିଡ଼ି ଆଣି ପଢ଼ି ପକାଇଲା ଏକା ନିଶ୍ୱାସରେ ମାନସ। ଯାହା ପଢ଼ିଲା ବିଶ୍ୱାସ କରିପାରିଲା ନିଜ କଥାକୁ। କହିଲା, ମିଛ ଖବର ଏଗୁଡ଼ାକ, ତାକୁ ନିଶ୍ଚୟ କେହି ଫସାଇ ଦେଇଛି। ଶାନ୍ତିପୁରରେ ରହୁଥିଲେ ଅଙ୍କିତ ଦାସ, ତାଙ୍କର ପତ୍ନୀ ଶକୁନ୍ତଳା ଦେବୀ, ଆଉ ଗୋଟିଏ ବୋଲି ପୁଅ ସ୍ୱାଗତ। ଭଲ ପାଠ ପଢ଼ୁଥିଲା ପିଲାଦିନୁ, ସ୍କଲାରସିପ୍ ବି ପାଇଥିଲା। ଜଣେ ମେଧାବୀ ଛାତ୍ର ଭାବରେ ତାର ଜିଲ୍ଲାରେ ବହୁତ ଖ୍ୟାତି ଥିଲା। ଉଚ୍ଚଶିକ୍ଷା ପାଇଁ ସେ ବିଦେଶକୁ ବି ଯାଇଥିଲା। ହେଲେ ଏହା ଭିତରେ ଅଙ୍କିତ ବାବୁଙ୍କର ସ୍ୱର୍ଗବାସ ହୋଇଗଲାଣି। ପୁଅ ବିଦେଶ ଯାଇଛି ଯେ ଫେରିବାକୁ ନାହିଁ। ଏମିତିରେ ଶକୁନ୍ତଳା ଦେବୀଙ୍କର ଚଳଣି ପାଇଁ ବହୁତ ଅସୁବିଧା ଆରମ୍ଭ ହୋଇଯାଇଥାଏ। ହେଲେ କ'ଣ କରିବେ ଯେ ସେ? ଯାହା ସାହି ପଡ଼ିଶାରୁ ମାଗି ଯାଚି ଆଣୁଥିଲେ ସେଇଥିରେ ଖୁବ୍ କଷ୍ଟରେ ଚଳୁଥିଲେ। ହେଲେ ସେଦିନ ବହୁତ ବିଚଳିତ ଥାନ୍ତି ସେ। 12 ଲୋକ 12 କଥା କହୁଥାନ୍ତି। କ'ଣ ନା, ତୋ ପୁଅଟା ଗୋଟେ ଟାଉଟର, ଗୋଟେ ଦାଗି ଆସାମୀ, ଟିଭିରେ କାଳେ ଦେଖାଇଛି ତା ବିଷୟରେ। ଆଉ ସାଇ ମାଇପେ କହୁଛନ୍ତି, ଛି ଛି, କି ଭଳିଆ ପୁଅଟାକୁ ଜନ୍ମ ଦେଇଛି କେଜାଣି, ଗାଁ ନାଁକୁ 12 ଦାଣ୍ଡରେ ପକାଇଦେଲା। ତୁମ ଲାଗି ଆମେ ବାହାରେ ମୁଣ୍ଡ ଟେକି ଚାଲିପାରୁନୁ। ଏମିତି କେତେ କ'ଣ କହୁଥାନ୍ତି। ବିଚରା ଦିନ ବନ୍ଦୀ ଜୀବନ କାଟୁଛି ସ୍ୱାଗତ। ଜେଲର ବନ୍ଦ କୋଠରୀ ଭିତରେ ତାର ମନେ ପଡ଼ିଯାଇଛି ତାର ମା କଥା। କେତେ କଷ୍ଟ କରି ତାକୁ ବଢ଼ାଇଥିଲା ସେ, କେତେ ସ୍ୱପ୍ନ ଦେଖିଥିଲେ ତାକୁ ନେଇ। ପୁଅ ବଡ଼ ହେଲେ ବଡ଼ ଚାକିରି କରିବ, ଆଉ ବାପା ମାଆଙ୍କର ନାଁକୁ ବଢ଼ାଇବ। ହେଲେ ସେ ଆଜି କରିଛି କ'ଣ? ମାର ବିଶ୍ୱାସକୁ ନେଇ ସେ ଖେଳ ଖେଳିଛି। ସାମାନ୍ୟ କେଇଟା ଟଙ୍କା ଲୋଭରେ ରାତାରାତି ବଡ଼ ହେବା ନିଶାରେ ସେ ନିଜକୁ ସାମିଲ କରିଦେଇଥିଲା ଅପରାଧ ସମାଜରେ। ଆଉ ଥରେ ପାଦ ଖସାଇଲା ପରେ ନିଜକୁ ଧରିପାରିଲା, ବରଂ ଆହୁରି ତଳକୁ ଖସି ଯାଇଛି। କେତେ ପିଲାଙ୍କ ସ୍ୱପ୍ନକୁ ଭାଙ୍ଗି ମିଛ ଆଡମିସନ, ମେଡିକାଲ ସିଟ୍ ଦେବାକୁ କହି କୋଟି କୋଟି ଟଙ୍କାର ହେରଫେର, ଭାରତୀୟ ପ୍ରତିରକ୍ଷା ବିଭାଗରେ ଚାକିରି କରାଇ ଦେବାକୁ କହି ଟଙ୍କା ଠକେଇ, କେତେବେଳେ ନିଜକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅଧିକାରୀ, କେତେବେଳେ ନିଜକୁ ରେଳ ବିଭାଗର ଅଫିସର ଦର୍ଶାଇ ହଜାର ହଜାର ପିଲାଙ୍କୁ ଠକିଛି ସେ। ହେଲେ ତା ପାପ ଭଡ଼ା ଆଜି ପୁରି ଯାଇଛି। ତାର ସମସ୍ତ କଳା କାରନାମାର ହୋଇଛି ପର୍ଦ୍ଦାଫାଶ। ସତ କେତେ ଦିନ ବା ଲୁଚିଥାନ୍ତା ଯେ? ତାର ବିରୁଦ୍ଧରେ ଚାଲିଥିଲା କେସ୍ର ଫଇସଲା ହୋଇଛି। ଜୋରିମାନା ସହ ତାକୁ ହୋଇଯାଇଛି 10 ବର୍ଷର ସଶ୍ରମ କାରାଦଣ୍ଡ। ଏହା ଭିତରେ ବିତି ଯାଇଛି 10 ବର୍ଷ ଯେ ଗାଁକୁ ସିନା ଫେରିଆସିଲା, ହେଲେ ବହୁ ଲୋକଙ୍କର ଛିଛାକର ଶୁଣି ତାକୁ ଅସ୍ତବ୍ୟସ୍ତ ଲାଗୁଥାଏ। ଘରେ ପାଦ ଦେଉ ଦେଉ ଦେଖିଲା ମା ତାର ଶଯ୍ୟାଶାୟୀ, ମୃତ୍ୟୁ ସହ ଲଢ଼ାଇ କରୁଛି। 2 ବେଳା ଭଲରେ ଖାଇବାକୁ ନ ପାଇ ନିଜର କୋହକୁ ସମ୍ବରଣ କରିପାରିଲାନି ସ୍ୱାଗତ। ଦୌଡ଼ିଗଲା ମା ପାଖକୁ, ଭୋ ଭୋ କରି କାନ୍ଦି ପକାଇଲା ଛୋଟ ପିଲାଙ୍କ ଭଳି। କିନ୍ତୁ ମା ତାର ଥିଲା ନିର୍ବାକ, ନିଶ୍ଚଳ। ହଲାଇ ଦେଲା ମାକୁ। ହେଲେ ବୁଢ଼ୀ ମା ତା ନଥିଲା ଆଉ ଏ ଦୁନିଆରେ। ସେ ଚାଲି ଯାଇଥିଲା ତାକୁ ଛାଡ଼ି ଆରପାରିକୁ, ଯୋଉଠୁ ସେ ଆଉ କେବେ ଫେରିବନି। ସେଇ ଅପରା ରାଇଜକୁ ଅପାକ ହୋଇ ରହିଗଲା।